ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ମୋ ଦେହ ଟିକେ ଭଲ ନଥିଲା, ଏବେ ଟିକେ ମୋତେ ଭଲ ଲାଗୁଛି। ଆଉ ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୋ ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖିବି। ପ୍ରଥମେ ମୁଁ ଏଠି ଦେଖନ୍ତୁ, ଆଜି ମୁଁ ବନାଉଛି ବିଟରୁଟ୍ ପୁରୀ ବନାଉଛି। ମୁଁ ଅଟାରେ ମିକ୍ସ କରିକି ତାର do ବନେଇକି ରଖିଦେଇଛି। ତାପରେ ଚଣା ତରକାରୀ। ବହୁତ ଦିନ ବହୁତ ଦିନ ପରେ ମୋ ହଜବେଣ୍ଡଙ୍କର ଇଚ୍ଛା ହେଲା ସେ ଟିକେ ପୁରୀ ଆଉ ଚଣା ତରକାରୀ ଖାଇବେ, ଆଉ ସେଇଥିପାଇଁ ମୁଁ ବନେଇ ଦେଇଛି। ମାନେ ବହୁତ ଦିନ ମାନେ କ'ଣ, ବହୁତ ମାସ ହେଇଗଲା, ଗୋଟେ 7-8 ମାସ ହେଇଗଲା। ତାଙ୍କର ଫେଭରାଇଟ୍ ପୁରୀ ଆଉ ଚଣା ତରକାରୀ। ଆଉ ସିଏ ଯେତେବେଳେ ବି ଆମ ଘରକୁ ଯିବେ ନା, ମୋ ଭଉଣୀମାନେ, ମୋ ଦିଦି ହଉ, ଭଉଣୀମାନେ ହଉ, ତାଙ୍କୁ ସେଇଟା ତାଙ୍କର ଫାଷ୍ଟ, ମାନେ ସେ ଯଦି ଯିବେ ବ୍ରେକଫାଷ୍ଟରେ ସେଇଟା କମ୍ପଲସରି ରହିବ ପ୍ରାୟତଃ। ତ ଯେହେତୁ ଏବେ 7-8 ମାସ ହେଲା ତାଙ୍କେ ଆଉ ଖାଇନାହାନ୍ତି, ଚଣାକୁ ମୁଁ ବଏଲ୍ କରିକି ରଖିଦେଇଛି ଆଉ ପୁରୀ ପାଇଁ ବି ମୁଁ ତାର do ବନେଇକି ରଖିଦେଇଛି। ଦେଖନ୍ତୁ, ଚଣାକୁ ଏଇଠି ମୁଁ ବଏଲ୍ କରିକି ରଖିଦେଇଛି। ଏବେ ଚଣା ତରକାରୀ ପ୍ରିପେୟାର କରିବା। ତରକାରୀ ପାଇଁ ମୁଁ ଆଉ ସିଏ ଏତେ ଟିକେ ମସଲା ପ୍ରିଫର କରନ୍ତିନି, ସେଇଥିପାଇଁ ଖାଲି ମୁଁ ପିଆଜ ଆଉ ଟମାଟୋ ଦେଇକି ଟିକେ ଅଳ୍ପ ଟିକେ ତେଲରେ ବନେଇଦେବି। ଏଠି ମୁଁ ପିଆଜକୁ ଅଧା କାଟିକି ରଖିଦେଇଛି, ଆଉ ଟିକେ କାଟିଦେବା। କେଉଁ କେଉଁମାନଙ୍କୁ ପୁରୀ ଆଉ ଚଣା ତରକାରୀ ପସନ୍ଦ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୋତେ ଏତେ ପସନ୍ଦ ନାହିଁ। ଏଠିକି ଆସିଲା ପରେ ମୋତେ ଯେଉଁ ଜିନିଷ ପସନ୍ଦ ନାହିଁ ସବୁ ଜିନିଷ ପସନ୍ଦ ହେଇଯାଉଛି ଆଉ ମୁଁ ସବୁ ଜିନିଷ ବି ଖାଉଛି। ହେଲେ ଏବେ ମୋ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଉଛି। ସେ ଟାଇମ୍ରେ ମୋତେ ଖାଇବାକୁ ପସନ୍ଦ ହେଉଛି ଆଉ ଖାଉଛି ବି, ମାନେ ମୋ ବଡ଼ି ଆକ୍ସେପ୍ଟ କରୁଛି ଏ କ୍ଲାଇମେଟ୍ରେ, ସେଇଥିପାଇଁ ମୁଁ ସବୁ ଜିନିଷ ପ୍ରାୟ ଖାଇପାରୁଛି। ଆଉ ମୁଁ ଗାଁରେ, ମାନେ ଓଡ଼ିଶାରେ କି ହାଇଦ୍ରାବାଦରେ ଯେତେବେଳେ ଥିଲି, ମୁଁ ପୁରୀ ଆଉ ମାନେ ଅଏଲି ଫୁଡ଼୍ ମୁଁ ଜମା ଖାଇପାରେନି। ସେ ଦିନ ମୋର ଖରାପ ହେଇଯାଏ ଯଦି ଅଏଲି ଫୁଡ଼୍ ଖାଇଲି। ତ ଏଇଠି ମୁଁ ବସେଇ ଦେଇଛି କଢ଼େଇ। କଢ଼େଇ ଆମର ଗରମ ହେଇଗଲା ଆଉ ତେଲ ମୁଁ ପକେଇଦେଲି। ପ୍ରଥମେ ଟିକେ ମୁଁ ଲୁଣ ପକେଇଦେବି ଏଇଠି। ମୋର ରୋଷେଇ କରିବା ଷ୍ଟାଇଲ୍ ଟିକେ ଅଲଗା। ତାପରେ ପଡ଼ିବ, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ। ତାପରେ ପିଆଜ କାଟିକି ରଖିଦେଇଛି। ମୋତେ ଟିକେ ପିଆଜ ପେଷ୍ଟ କରିକି ବନେଇଲେ କି ଭଲ ଲାଗେ, କିନ୍ତୁ ସାରଙ୍କୁ ଆମର ପସନ୍ଦ ନାହିଁ। ଯେହେତୁ ତାଙ୍କ ପସନ୍ଦ ଅନୁସାରେ ତ ବନେଇବାକୁ ପଡ଼ିବ। ରସୁଣ ଆଉ ଅଦା ଟିକେ ଛେଚି ଦେଉଛି। ହାଇଦ୍ରାବାଦରେ ନା ସମସ୍ତେ ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଦିଅନ୍ତି, କିନ୍ତୁ ମୋତେ ଇନଷ୍ଟାଣ୍ଟ ବନେଇକି ତରକାରୀରେ ପକେଇବାଟା ହିଁ ଭଲ ଲାଗିବ। ସମସ୍ତଙ୍କର ପସନ୍ଦ ଅଲଗା ଥାଏ। ଯେମିତି ବନେଇଲେ ବି ତରକାରୀ ମାନେ ଟେଷ୍ଟ ହେବାର ଅଛି, ଟେଷ୍ଟି। ତ ପିଆଜ ଆମର ସିଝିଗଲାଣି, ମୁଁ ଏବେ ଟମାଟୋ ପକେଇଦେବି। ଏବେ ଟିକେ ଲୁଣ ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଦେଇକି ଏଠି ଦେଉଛି ମୁଁ ଟିକେ ଟିକେ ରାଗ ପାଇଁ। ମୋ ହଜବେଣ୍ଡକୁ ରାଗ ପସନ୍ଦ ନାହିଁ, ହେଲେ ମୋତେ ଟିକେ ପସନ୍ଦ। ମୁଁ ବେଶୀ ଖାଇପାରେନି କିନ୍ତୁ ପସନ୍ଦ। ଏବେ କ'ଣ ନା ଘୋଡ଼ଣୀ ଘୋଡ଼େଇ ଦେବି। ଆଉ ଏଇ ହେଇଗଲାଣି ଆମର, ପୁରା ଟମାଟୋ ଭଲ ଭାବରେ ସିଝିଗଲାଣି, ମସଲାଟା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ପକେଇଦେବା ସିଝେଇକି ରଖିଥିବା ଚଣାକୁ। ମୋତେ ଆଉ ପାଣି ବି ଦେବା ଦରକାର ହେବନି। ଯେତିକି ପାଣି ହେଇଛି ନା, ଆରାମସେ ହେଇଯିବ। ତ ଏଇଟାକୁ ଛାଡ଼ିଦେବା ଆମେ ଏମିତି। ଏବେ ବନେଇବି ଏବେ ପୁରୀ। ଦେଖନ୍ତୁ ଆମର do କେମିତି ହେଇ ରେଡ଼ି ହେଇଛି। ମୋ ହଜବେଣ୍ଡକୁ ଟିକେ ବଡ଼ ବଡ଼ ପୁରୀ ଦରକାର, ମାନେ ରୁଟି ଟାଇପ୍ର, ନାଇଁ କି? ମୋତେ ଟିକେ ଛୋଟ ପୁରୀ ଦରକାର। ତରକାରୀ ଆମର ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଏମିତି ରଖିଦେଇଛି ଗୁଳା କରିକି। ଆଉ ଆଜି ମୋର ଡ୍ରେସ୍ ସହିତ ମ୍ୟାଚିଂ ମ୍ୟାଚିଂ ପୁରୀ ଡ୍ରେସ୍। ତ ଏବେ ମୁଁ ବନେଇବି ପୁରୀ। ତ ପୁରୀ ଏଇଠି ବନେଇବା ପାଇଁ ମୁଁ ଏଇଠି ତେଲ ନେଇଛି। କେତେ ଜଣ ଅଟାରେ ବନାନ୍ତି। ଅଟା ହେଲେ କ'ଣ ନା ତେଲରେ ରହିଯାଏ, ତେଣୁକରି ମୁଁ ପ୍ରିଫର୍ କରେ ତେଲ ଟିକେ ଲଗେଇକି ପୁରୀ ବେଲିବା ପାଇଁ। ଆମର ଚଣା ତରକାରୀ ହେଇଗଲା। ଆଉ ଏବେ ମୁଁ ପୁରୀ ଛାଣିବା ପାଇଁ ପ୍ରସ୍ତୁତ କରିବି। ମୋତେ ଟିକେ ଏମିତି ଗୋଟା ଗୋଟା ହେଇକି ଚଣା ରହିବାଟା ମୋତେ ପସନ୍ଦ ଥିଲା, ଆଉ ମୋ ହଜବେଣ୍ଡକୁ ଏମିତି ଟିକେ ପାଣି। ତ ହେଇଗଲା, ଏଇଟାକୁ ମୁଁ ଟ୍ରାନ୍ସଫର୍ କରିଦେବି ଏବେ।